ସମସ୍ତଙ୍କୁ ମୋର ଭିଉର୍ସମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୋ ଭିଡ଼ିଓ, ମୋ ଚ୍ୟାନେଲ୍ ଦେଖିଥିବା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଆମେମାନେ ଜାଣିବେ, ଶିଖିବା ଫଟୋସପ୍ରେ ଆଉ 0.7 ଫଟୋସପ୍ରେ କେମିତି ଗୋଟେ କ୍ଲିକ୍ରେ ଫଟୋ ଆମେ ତିଆରି କରିପାରିବା, ବନେଇ ପାରିବା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିବେ। ମୁଁ ଫଟୋସପ୍ ଅନ୍ ଓପେନ୍ କରୁଛି। ଆପଣମାନେ ସାଇଜ୍ରେ ଦେଖନ୍ତୁ, ବହୁତ ଅତି ସହଜ, ଇଜିଲି ଆପଣମାନେ ଦେଖିପାରିବେ। ମୁଁ ଫଟୋସପ୍ ଅନ୍ କଲି। ଅନ୍ କଲା ପରେ ଫଟୋ ଗୋଟେ ଆଣିବା। ଏଠି ଫାଇଲ୍କୁ ଯିବେ, ଫାଇଲ୍କୁ ଯାଇକି ଓପେନ୍ କରିବେ। ଓପେନ୍ କଲା ପରେ ମୁଁ ଡେସ୍କଟପ୍ଟା ଫଟୋ ରଖିଛି, ସେ ଡେସ୍କଟପ୍ରୁ ମୁଁ କ୍ଲିକ୍ କଲି। ମୋ ନିଜର ଫଟୋ ଆଣୁଛି ଆପଣଙ୍କୁ ବୁଝେଇବା ପାଇଁ। ତାପରେ ଆପଣ କେଉଁଠିକି ଯିବେ? କ୍ରପ୍କୁ ଯିବେ। ଟିକେ ଆପଣ ଏ କ୍ରପ୍କୁ ଯିବେ। ଆଉ ମୁଁ ଦେଇଛି ଏଠି 1.2 ଇଞ୍ଚ ଦେଇଛି, ଆଉ ହାଇଟ୍ 1.7 ଇଞ୍ଚ ଦେଇଛି। ତାପରେ ରେଗୁଲେସନ୍ 300 ଦେଇଛି। ତାପରେ ଆପଣ କ୍ରପ୍ କରିବେ। ମୁଁ ଏ ବ୍ୟାକଗ୍ରାଉଣ୍ଡଟାକୁ କାଟିବିନି, ମୁଁ କାଲି ଜଷ୍ଟ ଆପଣଙ୍କୁ ଆଉ ବୁଝେଇବା ପାଇଁ କାଲି କ୍ରପ୍ଟା କରିନି। କ୍ରପ୍ କରୁଛି। ଉପରେ ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲା ପରେ ଆପଣ ଏ ବ୍ୟାକଗ୍ରାଉଣ୍ଡଟା ଦେବେ, ସରି, ବୋର୍ଡ଼ରଟା ଦେବେ। ବୋର୍ଡ଼ର ଦେଲା ପରେ ଆପଣ ଏଡ଼ିଟ୍କୁ ଯିବେ। ଏଡ଼ିଟ୍କୁ ଯାଇକି ଏ ଷ୍ଟ୍ରୋକ୍ ଅଛି, ଷ୍ଟ୍ରୋକ୍କୁ କରିବେ। ତାପରେ କଲର୍ ଚୁଜ୍ କରିବ, କେଉଁଟା ଦେଲେ ଭଲ ଲାଗିବ। ମୁଁ ଏଠି ରେଡ଼୍ର ଦେଉଛି, ରେଡ଼୍ର ଦେଲି, ହେଲା, ଦେଇଛି। ତାପରେ ଆପଣମାନେ ଏ ଯେଉଁ ଥ୍ରୀ ଡଟ୍ରେ ଅଛି, ଏ ଥ୍ରୀ ଡଟ୍କୁ କରିବେ। ତାପରେ ଏଠି ଆକ୍ସନ୍ ଲୋଡ଼୍ ଅଛି, ଏ ଲୋଡ଼୍ ଆକ୍ସନ୍ ଅଛି, ତାହିଁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପାସ୍ ଫଟୋ ଆକ୍ସନ୍ ଲେଖା ହେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲୋଡ଼୍କୁ ଆଇବେ। ଲୋଡ଼୍କୁ ଆଇଲା ପରେ ଏ ଯେଉଁ ବହୁତ ସାରା ଅପସନ୍ ଅଛି, ଆଉ ଆପଣମାନେ ସେ ଫଟୋସପ୍ରେ ଏତା କରିବେ। ମୁଁ ଦେଖାଉଛି, ଅତି ସହଜ, କିଛି ଅସୁବିଧା ହେବ ନାହିଁ। ଫଟୋସପ୍ ବନେଇବାରେ କିଛି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଆପଣମାନେ ଯେଉଁଠି ବୁଝା ପଡ଼ିବନି, ମୋତେ କମେଣ୍ଟରେ ଜଣାଇବେ କେମିତି ହେଲା, କ'ଣ ହେଲା। ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ମୁଁ ଆପଣଙ୍କୁ ବୁଝେଇବି। ଦେଖିଲେ, ପାସପୋର୍ଟ ଅଛି, ତାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କେତେଟା ଫଟୋ ବନେଇବେ ଦେଖନ୍ତୁ, ଏଠି ଲେଖା ହେଇଛି। 8ଟା ବନେଇବେ ନା 15ଟା ନା 36ଟା, 80ଟା, ଆପଣ ଯେତେଟା ଇଚ୍ଛା କରିବେ ତାହିଁରେ କ୍ଲିକ୍ କରିବ। ଏ ଯେଉଁ ତଳେ ପ୍ଲେ ବଟନ୍ ଅଛି, ତାହିଁରେ କ୍ଲିକ୍ କରିବ, ଜଷ୍ଟ କ୍ଲିକ୍ କରିବ, ସେ ଆସ୍ତେ ଆସ୍ତେ ହେଇଯିବ। ତାପରେ ଆକୁ ସିଫ୍ଟ ଦବେଇକି ଆକୁ କ୍ରପ୍ କରିବେ। ସିଫ୍ଟ ଦବେଇକି ଆଉ କ୍ରପ୍ କରିବେ ସାଇଜ୍ରେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଆପଣ ନିଜେ ଜାଣିବେ। ତାପରେ ଏ ଯେଉଁ ଉପରେ ରାଇଟ୍ ଚିହ୍ନ ଅଛି, ତାକୁ ଏଣ୍ଟର ମାରିବ, ନହେଲେ ତ ଉପରେ ରାଇଟ୍ ଚିହ୍ନ ଅଛି, ତାହିଁରେ ମାରିଦେବ। ହେଇଗଲା ଆପଣଙ୍କର 8ଟା ଫଟୋ। 8ଟା ଫଟୋ ପାଇଁ ସିଲେକ୍ଟ କରାହେଇଛି, 8ଟା ଫଟୋ ପାଇଁ ସିଲେକ୍ଟ କରାହେଇଛି, 8ଟା ହେଇଗଲା। ଆପଣ ଯେତିକି ଦରକାର, ହୁଏତ ଆପଣ ଯଦି 4ଟା ଦରକାର, ତାହେଲେ କ'ଣ କରିବେ? କ୍ଲିକ୍ କରିଦେଇକି ଆପଣ ଯଦି 4ଟା ଦରକାର, ହୁଏତ 4ଟା ହେଲେ ଏଇଠୁ କାଟିଦେବେ, ଡିଲେଟ୍ ମାରିଦେବେ। ଡିଲେଟ୍ ମାରିଦେଲେ ବାସ୍ ହେଇଗଲା। ଯଦି 8ଟା ଦରକାର, 8ଟା। ବହୁତ ସହଜ। ଆପଣ ଯଦି କେଉଁଠି ବୁଝା ପଡ଼ିଲାନି, ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ କହିବି, କମେଣ୍ଟରେ ଜଣାଇବି। ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯାହା ଭୁଲ ଥିଲେ ଆପଣମାନେ, ଭଏସ୍ ଟିକେ ଖରାପ ଅଛି, ଟିକେ କାଶ ଲସମ ହେଇଯାଇଛି ତ ସେଥିଲାଗି ଭଏସ୍ ଖରାପ ଅଛି। ଆଉ ଆପଣମାନେ ବୁଝିଲେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ, ରହିଲି।